ଆରେ ରେ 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 ଏହେ ଲୋକଟେ ଏମିତି କ'ଣ ହେଉଛନ୍ତି ଏର ଭୋପାଳ ଏ ଭଗବାନ ଇଏ MLA ମନ୍ତ୍ରୀକୁ ଯେଉଁଭଳିଆ ଘେରଉ କଲେଣି ହେଁ ଇଏ ମୁଁ ଯଦି ଆମ ଗାଁକୁ ଯିବି ଇଏ ମୋ ପ୍ୟାଣ୍ଟ ସାର୍ଟ ଖୋଲି ଦେଇକି ଏମିତି ଜାଗାରେ ବିଛତି ପତ୍ର ମାରିବେ ମୁଁ ଆସିବାକୁ ବାଟ ପାଇବିନି। ଆରେ ଏମିତି କ'ଣ ହେଉଛନ୍ତି ପ୍ରଭୁ ମଣିଷ ନା କରିବ କ'ଣ ନା ଦେଖି ଚମକି ପଡ଼ିଲ କଣ ଯେ ତମେ ଏଇ ଆଡ୍ରେସ କୁ ଯିବ ସେଇ ଆଡ୍ରେସ କୁ ଯିବି କୋଉଠି କହିଲ ତମି ଯିବନି ମଣିଷ ଆଉ କ'ଣ ହବ ତମେ ପୁରା ଉପର ଲେବୁଲରେ ଯାଉଛ ଆଉ ହଁ ଭଲ ଭଲ ପୁରା ଭାବିକି ଆଇଛ ପୁରା ହାଇ ଲେବୁଲରେ କଥାବାର୍ତ୍ତା କରିକି ଗୋଟେ ସଂସ୍ଥା ଚଲେଇବ ଏ ମାଠି ଆଟେ ଧରିଛ ଯେ ମତେ ଯାହା ନାଗୁଛି ତମେ ବୋଧେ ଇଲେକ୍ସନରେ ଠିଆ ହବ ସେଥିପାଇଁ ମାଠିଆ ଚିହ୍ନଟି ଆଣିଛ ଆଉ ଦେଖ ସେ ଚିହ୍ନ ଫିହ୍ନ ମତେ କିଛି ଜଣା ନାହିଁ ଭାଇ ମତେ ଆଡ୍ରେସ କୁ ମୁଁ ଯିବି। ଶୁଣ ତମେ ଯୋଉ ଆଡ୍ରେସ କଥା ପଚାରୁନ କି ସେ ଆଡ୍ରେସଟା ମୁଁ କହିପାରିବିନି କାହିଁକି କହିପାରିବିନି ତା ରିଜନ୍ ହେଉଛି କି ତମେ ଯୋଉ ଯିବ ହଁ କିଛି କ'ଣ ପାଇବ କିଛି ପାଇବନି ନା ତାଙ୍କର ଦେଖା ମିଳିବ କି ନା କ'ଣ କିଛି ହବ ନାହିଁ କାହିଁକି ନା ସେଠି ଏତେ ପୋଲିସ ଘେରଉ ହେଇକି ଥିବେ ତମେ କ'ଣ ପାଇପାରିବ ତାଙ୍କୁ ଜମାରୁ ପାଇପାରିବନି। ତମର ଯାହା କିଛି କଥାବାର୍ତ୍ତା ହେବାର ଅଛି କି ତମର ଯାହା ବି ଅସୁବିଧା ଅଛି ଏଇଠି କୁହ ମାନେ ମୋ ପାଖରେ କୁହ ମୁଁ ସବୁ ସମାଧାନ କରିଦେବି। ଇଲୋ ମତେ ଚିହ୍ନି ନା ତମେ ଯେମିତି ଭାରତ ରାଷ୍ଟ୍ରପତି ମୁଁ ତମ ନାଁଟା ଡେଲି ପେପରରେ ଆଉ ଟିଭିରେ ଦେଖୁଛି ମୁଁ ତମକୁ ଚିହ୍ନିଛି ଜାଣିଛି ମୁଁ ସେଇଭଳିଆ ଲୋକଟିଏ ବୁଝିପାରିଲ ନା। ଆଚ୍ଛା ତମେ ଆମର ଶିବ ମନ୍ଦିର ଯାଇଛ ଶିବ ମନ୍ଦିର ଆଉ ଯାଇନି ମୁଁ ହେଲା ସକାଳୁ ଉଠିକି ଆଗ ପାଣ୍ଡାଳିକି ସେଇଠୁ ଏଠି ଯାଇଛି ଇଏ ଶିବ ମନ୍ଦିର ଯେତେବେଳେ ଯାଉଛ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ତମେ କାହାକୁ ମୁଣ୍ଡିଆ ମାରିକି ଭିତରକୁ ଯାଉଛ ଷଣ୍ଡ ଷଣ୍ଡ ଷଣ୍ଡଙ୍କୁ ତ ମହାଦେବ କୁଶ ମହାଦେବକୁ ମୁଣ୍ଡିଆ ମାରି ଯାଉଛ କି ବାସ ତମେ ଏଇ ଯୋଉ ଆଡ୍ରେସରେ ଯିବ ହଁ ତାଙ୍କୁ ଯୋଉ ଦେଖା କରିବ କହୁଛ ସିଏ ହେଲେ ଶିବ ଆଉ ମୁଁ ହେଲି ସେଇ ବୃଷ ମାନେ ବାବୁଲା ଜେନା ଓଡ଼ିଶାର ୱାନ୍ ପିସ୍ ଟୋକା ସରକାରୀ ଦଳର ଏକମାତ୍ର ଟୋକା ବାବୁଲା ତମକୁ ଏମିତି କିଏ ଗଢ଼ିଲା ମାନେ ନାଇଁ ମାନେ ଛାଡ଼ ସେ କଥା ତମେ ଭାରି ପୁରିଲା ପୁରିଲା ଏତେ କଥା ଛାଡ଼ ମତେ ଖାଲି ଆଡ୍ରେସଟା କୁହ ମୁଁ ଯିବି। ନାଇଁ ନାଇଁ ମୁଁ ଏ ଆଡ୍ରେସ କଥା କହିପାରିବିନି କି ମୁଁ ତମକୁ ବତେଇବିନି ସେଟା କୋଉ ବାଟରେ ପଡ଼ୁଛି ହଉ ଛାଡ଼ ସେ କଥା ବୁଝିଲ ବାରବୁଲା କ'ଣ ବାରବୁଲା ବାବୁଲା ବୁଝିଲ ବାବୁଲା ତମେ ଯେତିକି ଖୋଲା ତାଠାରୁ ଚାଡବଲ ଢିଲା ତମେ କିଏ ତମେ କିଏ ହଁ ମୁଁ ତମକୁ ଆଡ୍ରେସଟା କହିଦେବି ମୁଁ ହେଲି ଝରଣା ପାଣି ଝରଣା ପାଣି ବଢିଆ ପାଣି ନେଇକି ଆଇଛ ଦେଲ ଦେଲ ଟିକେ ତମ ପାଣି ପିଇବା ଥଣ୍ଡା କି ଗରମ ହେଇଟି ଅନେଇଲ ବାରବୁଲା ବାବୁଲା ବାରବୁଲା ନୁହେଁ ଆଚ୍ଛା ଇଏ ଝରଣା ପାଣି ଦେବି ଆପଣ କୋଉଠୁ ଆଇଛନ୍ତି ତମର ଯୋଉ ମୁଖିଆ ଯାଇକି ଲମ୍ବା ଲମ୍ବା ଭାଷଣ ଦେଇଥିଲେ ଆଜ୍ଞା ଚଡି ଖୋଲ ଭାଇ ଓ ଭଉଣୀ ଭାଇ ସେଟା 10 ବର୍ଷ ତଳେ କହିଥିଲେ ତମେ ଏବେ କ'ଣ କହୁଛ ମଲା ଚଡି ଗଲ ବୋଲି କହିଥିଲେ ଆଜି ପ୍ୟାଣ୍ଟ ଗଲ ସହିଲାଣି କିଛି କୁଆଡୁ ତମର ହଉନାହିଁ ସେଇଥିପାଇଁ ଆଇଛୁ ମୁଁ କ'ଣ ଏକା ଆଇଛି ମଲା ସବୁ କଣରୁ ଓଡ଼ିଶାବାସୀରୁ ସମସ୍ତେ ସ୍ତ୍ରୀ ଲୋକମାନେ ଗରା କଳସୀ ତାଟିଆ କଂସା ପାଣି କାଟିକି ଆଇଛନ୍ତି ଢାଳିବୁ କୋଉଠି ଢାଳିବ କୋଉଠି ଢାଳିବୁ ଜାଗା ଦେଖିକି ଢାଳିବୁ ଯୋଉଠି ଢାଳିଲେ ତମ ମୁଖିଆଙ୍କ ମୁଣ୍ଡରେ ଚିନ୍ତା ପଶିବ ଆଉ ସେ ଓଡ଼ିଶାବାସୀଙ୍କ କଥା ଶୁଣିବେ ଅନେଇଲ ଜାଗା ଦେଖିକି ସେଇଠି ଢାଳିବୁ ଏମିତି ଢାଳିବୁ ପୁରା ମାନେ ରାଜଧାନୀଟାକୁ ଗାଧେଇ ଦେବୁ। ଝରଣା ପାଣି ତମେ ଭାରି ମିଛେଇ କ'ଣ ମିଛେଇ ଲାଗୁଛି ମୁଁ ମିଛେଇ ଭଳିଆ ଦେଖ ତମେ ଯଦି ସଲା ସୁତୁରା ହୁଏନି ମତେ ଖାଲି ଆଡ୍ରେସଟା କୁହ ମୁଁ ପଳେଇବି। ଆଚ୍ଛା ମାଠିଆ ମତେ କ'ଣ ମାଠିଆ ରଖୁଛ ଭାଇ ଦେବେ ତମେ କିଏ ଯେ ମୁଁ ଏଇ ଆଡ୍ରେସଟା ତମକୁ କହିବି
22 थर कहिसैलिनी मु झरणा पानी मो बापा खाली पानी मो भौणी शुद्ध पानी मो मामू हला थाउ ओ तम पानी बहुत मीठा मो जानि पकेली हला ए एड्रेस टा को न त पानी रख दे भगवान कोन कोलो तमे मो एड्रेस टा को पानी ले गुडै देला एटा के धरिबो ए मोणी स जेमिति आछी छी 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 ना ना मु तम सुना बहुत भल कथा तुम देहर मूलर मऊँस ना मोटू मऊँस नहीं जाओ है तुमको डाक मठिया हाँ तुम ना सरी मैंने मोर कह क्या तुम ये मठिया को काखिकी नहीं आई कौन गई जो कौ कौ कहीदी तुम किसी बुझी सब सब प्रत्येक स्त्री लोक माने माठिया कोलसी गोरा जा जत्ते अछि पानी आने वाला बाल्टी सब हमें काखे की भुवनेश्वर आइ छु मु काई के कथा तबु कहू छी इलो मो माठिया मो पानी मु नै के आइ छी ये मु जा करबे तमे के मते कथा पचारी को ने ने तमे तमर जुआड़े जाउ छ जाओ मोर के जे कहिबार नै किंतु तमे नवीन निवास जाई परिबो नै मु तमको छाड़ीबी नै तमे कोन में छाड़ी दे हैं तुम नाट न जाने मु तुम छाड़ देबी टोटल छाड़ परबी नी ए भगवान ने मु केते थरो कहि सालेनी मो ना हैला झरणा पानी मो बापा पानी मो भौना शुद्ध पानी ता भौणी अंग पानी ता भौ रुआ आउ पानी एते ढाळो नाही बुझी पाइला बनिया हि जीव अच्छा हम त गोड़ कथा कहिलो ये पानी कहा ऊपर त ढाड़िया पे आनी जा मोला जाऊ ना का परे कोन बा ये जोटे ढालले मुखिया को चेता पसिबो आ ओडिसा वासी का कथा सुनी से पानी व्यवस्था करिवे हमर जागा देखि कि ढालिबो सीधा जिबे ढालिबे नवीन निवास आगे ये मते लाउ तमे जो भले अवस्था कलणी ये ओडिसा वासी को तमे को मुहूर्त सनिबात कर दबो ने हमें कोन सनिबात कर दबो ने हमें कोन सनिबात कलु तमे भारी भलो ये तमे भारी भलो ये 22 वर्ष शासन भितर तो मुखिया परा कथा देतिले ओडिसा सरकार को पानी टोपा पीवा पानी टोपाई दे पालेनी एथिरे तमे कहउछ आमे ओडिसा टाको संधिपात कर जाबु कोन कहिलो आमे माने ने ने आमे माने को बुझी पा न कहिलो माने आमे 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 को एकाई छी मु को एकाई छी ओडिसा रु सब कोण अनुकरण स्त्री लोक माने गोरा माठिया ए कलसी बाल्टी सब नेकी आइ चंती तम मुखिया सीना कथा दे कि पीवा पानी तो पाई जोगे दे पाले से आई तरी मुंडे ढाड़बू ये पूरा कौन राजधानी टाक पानी बनिया करदे हाँ हेलो तेरी की अरे उठा उठा रे प्लीज उठा रे जल्दी उठा ये तुमर जो बॉडी आई थी मु कोन तुम उठे पर मु परिस्थिति देखल मु जमार 30 किलो की 35 किलो हबी तमे तो हे तो देमि नी मालो 500 किलो की 1000 किलो खंडे मु तुम को उठे पर मु तो उठे परबि ने गो काम कर तमे गो व्यवस्था कर रुओ कोन काट छ रुओ हे जे इला हे ये तमे भी धरि छ एडा बड़ आउ एमो फाड़िया मो गा दियर सुकुडाई मते देइथला कोइला कु जुआड़ जीव बाहर को कॉल करबू कथा आबू रहू न मु टिके दियर देई छी दियर देई छी गियर पके रही था 9938000 सेटी गार त हेलो सेटी सुराई आ ना ना खइनी कोन खाइबी मु बा आइ जोड़ जरूरी काम रे पत्र पत्र उठा जो हाँ किरेन किरेन से गोटे पठेल छतरी अच्छे कौन संडु हाँ मुड्रेस देवी देवी संडु संड कह हाँ हाँ ए एडा कोउ जगह एडा कोउ आसंड एडा कोउ एड्रेस है हैं कोउ एड्रेस है एडा कोउ एड्रेस है एटा तळ साई रो मजी साई रो ऊपर साई रो पखे तो पड़ी तळ साई रो ऊपर साई रो मजी साई ना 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 तळ साई रो मजी साई रो ऊपर साई रो मु तो धरता मु तो तळ साई ऊपर साई मजी साई से पक्षात को मु पर हुना समान गुडा भाउजी समान
ମଝିରେ ସନ୍ଧ୍ୟା ହେଲା ଟିକେ ଇଚ୍ଛା ହେଲେ ନାଲି ଚା ପାଣି ଟିକେ ଆମ ଗାଁରେ ଅଛି ଯୋଉ ସୁର ଭାଇ ଫୋନ୍ ବାହାରି ନିଜ ଇଏ ତମେ ଆମ ସୁରଜ ଆଉ କଲ୍ କରିଥିଲ କି ବହୁତ ସୁରଜ କହିଲ ଟିକେ ମୁଁ ଶୁଣିଥିଲି ଇଏ ଯୋଉ କହୁନାହାନ୍ତି ରମ୍ପା ରମ୍ପି ନା ନା ଇଏ ରମ୍ପା କୁଣ୍ଡିଆ କାଛୁ କେହି ନୁହଁ ଇଏ ଆମ ଗାଁର ସୁର ଅଜା ଅଜା ମୁଁ ତାକୁ ଭାଇ ବେଳେ ବେଳେ ମଉସା ଡାକିଦିଏ ଟେନସନ୍ ଥିଲେ ମୁଁ ଭାବିଲି ଆମ ଏରିଆର ସୁର ଅଜା ବିଶ୍ୱାସ କରିବ ନା ଇଏ ବଡ ମାଛ ତମ ମୁଖିଆ ସିନା ପାଣି ଟୋପେ ଦେଇପାରିଲେନି କିନ୍ତୁ ତାକୁ କହିବୁ ମାନେ ସେ ହେ ବଡ ମାଛ ଆଣିକି ଭାରି ଭଲ ପାଏ ମତେ ସନ୍ଧ୍ୟାବେଳେ ଖୋଇନି ଖାଇବା ଟାଇମ ହେଲେ ସେ ମତେ ମନେ ପଡ଼େ ଇଏ ଚୋରଙ୍ଗ ଭଳିଆ କଣ ହଉଛ ହାତ କଣ ଧୋଇଲଣି ଚିହ୍ନା ନାହିଁ ଦିଅର ଭାବ ନିଜ ଦିଅର ଭାବ କାହିଁ ତମ ଦିଅର ଭାବିବି ନାଇଁ ମୁଁ ଦିଅର ପକେଇବିନି ତମେ ଦିଅର ଭାବ କଣ ଭାବିଲ କୋଉଟା ଉଠିବା କଥା କହୁଥିଲି ଇରେ ମୁଁ ମୋ ବୋଉକୁ କହୁଥିଲି ଫୋନ୍ଟା ଉଠା କାହିଁକି ନା ସେ ଯୋଉ ମୋର ସୋରୁମ୍ରେ ନାହିଁ କି ସେ ପୁରୁଣା ବହି ଖାତା ଗୁଡ଼ା ଆମର କିଛି ଜିନିଷ ଗୁଡ଼ା ଅଛି ସେଇଟା ଉପରକୁ ଉଠେଇଦେବ କାହିଁକିନା ତମେ ଯେଉଁ ଭଳିଆ କହିଲଣି ପାଣି ଢାଳିବ ପାଣି ଯେଉଁ ଭଳିଆ ଢାଳିବ ଏତିକି ଆଇଚ ପଲେ ପାଣି ଢାଳିଦେଲା ମାନେ ବନିଆ ହବ ହବ ଆଉ ଏତିକି ଟିକେ ଯଦି ବେଙ୍ଗ ଯଦି ଟିକେ ମୁତି ଦେଲା ଟୋଟାଲ ବନିଆ ହେଇଯାଉଛି ଆଉ ତମେ ଯେତିକି ଆଇଚ ଢାଳ ଧରିକି ମାଟିଆ ଧରିକି ଆଇଛ ଢାଳିଦେଲା ମାନେ ତ ପୁରା ସୁପର ସାଇକ୍ଲୋନ୍ ହେଇଯିବ ନା ସେଇଥିପାଇଁ ତାକୁ କହୁଥିଲି କଣ ଆମର ସେଠି ପିଇବା ପାଣି ପାଉନୁ ତମର ଏଠି ବନ୍ୟା ହଉଛି ହୟ ମାଠିଆ ପାଣି ଭାଉଜ ଇରେ ଆମ ରାଜ୍ୟ ସରକାର ବା ତମମାନଙ୍କୁ ପାଣି ଯୋଗେଇ ଦେଉଛନ୍ତି ପାଣି ପିଇବା ପାଇଁ ପାଣି ଯୋଗେଇ ଯୋଗେଇ ଥେଇଆ ତମେ କହୁଛ ପାଣି ପାଉନ ମିଛଟାରେ ଗୋଟେ ଗୋଟେ ମିଥ୍ୟା ଅଭିଯୋଗ ଗୁଡ଼ା କରୁଛ ତମେ ତମେ ଲାଜ ଲାଗୁନି ତମ ଲାଜ ଲାଗୁନି ତମେ କହୁଛ ତମ ମୁଖିଆ ଆମକୁ ପାଣି ଢାଳି ପକାଉଛନ୍ତି ଆମେ ଆଇଛୁ ପାଣି ଢାଳିବ ତାଙ୍କ ଉପରେ ତମକୁ ତମ କଥା ତମର ସବୁବେଳେ କୁହନ୍ତି ତମର କଥା ବଡ଼ ବଡ଼ କାମ ଦୁର୍ବଳ ତମେ ଥରେ ଯାଇ ଗାଁ ଗଣ୍ଡା ଦେଖ ଲୋକମାନେ ପିଇବା ପାଣି ନ ପାଇକି କେତେ ହନ୍ତସତ ହେଉଛନ୍ତି କେତେ ହଇରାଣ ହେଉଛନ୍ତି ଇଏ ତମେ ତ ଖାଉଛ ପେଟେ ଶୋଉଛ ଖଟେ ବାଇ ଛାଡ଼ୁଛ ଝରକା ପଛପଟେ ତମେ କେଉଁଠୁ ଜାଣିବା ଆମ ଅବସ୍ଥା ସବୁ ମିଛ କଥା ଏଇଟା ନିହାତି ସବୁ ମିଛ କଥା ଇରେ ମୁଁ ଯେତିକି ଜାଗା ବୁଲି ସାରିଲିଣି ଓଡ଼ିଶା ଭିତରେ ମୁଁ ତ ସବୁ କୋଣ ଅଣକୋଣ ଭିତରେ ପଶିକି ଯାଇକି ଦେଖିଛି ଆମର ମୁଖିଆ ପ୍ରତ୍ୟେକ ଛକ ଛକ କରେ ଦିଦିଟା ତିନି ତିନିଟା ଚାରି ଚାରିଟା ନଳ ନଗେଇ ଦେଇଛନ୍ତି ସେପଟୁ ପାଣି ଭଜ ଭଜ ବାହାରୁଛି ଲୋକ ପାଣି ଆଣୁଛନ୍ତି ପିଉଛନ୍ତି କହୁଛନ୍ତି ବଢ଼ିଆ ମିଠା ପାଣି ଆଉ ତମେ କ'ଣ କହୁଛ ପାଣି ପାଉନ ବୋଲି ଆମେ କ'ଣ ମିଛ କହୁ ନା ଆମେ ଯୋଉ ମାଇକିନା ମାନେ ଯେ ଗ୍ରୁପ କରିକି ଆଇଛୁ ଆମେ କଣ ସବୁ ମିଛ କହୁ ଏଗୁଡା ସବୁ ମିଛ କଥା ବୁଝିପାରିଲ ଇଏ ସବୁ ହଉଛି ମିଛ କଥା ଏଗୁଡା ସବୁ ହଉଛି ବିରୋଧୀ ବାଲାଙ୍କର ଚାଲ ହେଲା ଆଗକୁ ଖାଉଛି ପଞ୍ଚାୟତ ଇଲେକ୍ସନ କିଛି ନା କିଛି ଗୋଟେ କେଳ ତ କରିକି ପୁରେଇ ଦେବେ ନା ତମେ ତ ସବୁ ଖାଉଛ ଆଉ ଚୋର ମନ ଚୋର ଗଣ୍ଠୁଳିରେ କଣ କହିବି ତମ ଇଏ ତମ ଶାସକ ଦଳ ବାଲା ଯୋଉ ଇଲେକ୍ସନ ପୂର୍ବରୁ ତା ଆଗରୁ ଯୋଉ କଣ ସବୁ ଡିକ୍ଲାର କରନ୍ତି ନାଇ ଏ ଯୋଉ ମିଛ ଡିକ୍ଲାର ଗୁଡା କରିକି ଯୋଉ ଭୋଟ ହାତେଇବା ପାଇଁ ବା ତାରି ଭିତରୁ ଯୋଉ ହର୍ତ୍ତାଳ ସବୁ କରନ୍ତି ଆସିକି ହର୍ତ୍ତାଳ କରନ୍ତି ବୁଝିପାରୁଛ ନା ହର୍ତ୍ତାଳ ହର୍ତ୍ତାଳ ତାଙ୍କୁ ଲାଗୁ ସବୁ ଯାହା ଦେଖିଲେ ସେଇ ହର୍ତ୍ତାଳ ତାଙ୍କର ଯୋଉ ହର୍ତ୍ତାଳଟା ତମକୁ ଲାଗୁଥିବ ଫାଲୁତୁ ହିସୁ ହିସୁ ଭଳିଆ ଆଉ କଣ ଶୁଣ ତମେ ଯୋଉ କଥା ଗୁଡା କହୁନ କି ସେଟା ସବୁ ହଉଛି ଫାଲତୁ ହିସୁ ଗୁଡା ବୁଝିପାରିଲ ସେଟା ସବୁ ଫାଲତୁ ହିସୁ ସରକାର ଆମର ପାଣି ଦେଇଦେଇ କେତେ କଣ କରିସାରିଲେଣି ଘରେ ଘରେ ଟ୍ୟାପ ଘର ଆଗରେ ଗୋଟାଏ ଗୋଟାଏ ଟ୍ୟାପ ଦେଇ ସାରିଲେଣି ପାଣିରେ ପୁରା ଭାସିଲାଣି ତମକୁ ନାଗୁଛି ପାଣି ଦିଆ ହଉନି ଏଟା କୋଉ ଗୋଟେ ଅପନ୍ତର ଏରିଆରୁ ରହୁଥିବ ପାଣି ଯାଇନଥିବ ଯିବ ଅନେଇଲ ସବୁ ସେଇ ଯୋଉ ଟିଭିରେ ଦେଖାନି କଣ ସେଟା ଆଡ଼ବାଇଟି ଆଡ଼ବାଇଟି ସେଇ ଆଢ଼ବାଇଟି ଆଡ଼ବାଇଟି ସେଇଆ କୁମ ହଁ ମୁଁ ମୁଁ କଣ ତମ ଭଇଁସର କଥା ମୁଁ କହିପାରୁଛି ହେଲେ ଅସଲ କଥା ହେଲା 47,412 ଗାଁରୁ 14,253 ଗାଁକୁ ଜମା ମିଳିଛି ମତେ ଲାଗୁଛି ଏ କଥା କେନ୍ଦ୍ର କହିଥିବ ନାଇଁ ନାଇଁ ସେ କେନ୍ଦ୍ର ଫେନ୍ଦ୍ର ଆମେ ଜାଣିନୁ ଏ କଥା ବିଧାନସଭା କହୁଛି କଣ ହେଲା ବିଧାନସଭା କହିଲା ବିଧାନସଭା କହୁ କି ଲୋକସଭା କହୁ
ଆମର କିଛି ଫରକ ପଡ଼ିବନି ବା, ସେମିତି ଲୋକମାନେ ଚୁଆ ପାଣି ପିଉଥିବେ, ଆମକୁ ଭୋଟ ଧପାଧପ ଦେଇ ଚାଲୁଛି। ଆଚ୍ଛା, କେବଳ ସେଇ ଭୋଟ ପାଇଁ ତମ ଦଳ ରାଜନୀତି କରୁଛି, ଏକଥା ମୁଁ ନୁହଁ, ସାବା ଓଡ଼ିଶାବାସୀ ବି ସବୁ ଜାଣିସାରିଲେଣି। ଆଉ ମୁଁ ବି ଯେଉଁ ଆସିକି ଯେତେଥର ଆସି ଯାହା ଆସ କଲିଣି ଏ ଭୁବନେଶ୍ୱରକୁ ଆସିକି, ମୁଁ ବି ସବୁ କଥା ଜାଣିଗଲିଣି। ତମର ସବୁ କ'ଣ ଟିକିନିକି ଯେଉଁ ଉପର ଚିକଣ ଭିତର ଫମ୍ପା ତମ ଦଳ। ଆଚ୍ଛା ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ କହିଲ ତମକୁ ପାଣି ମିଳୁନାହିଁ, ତମର ତ ଚୁଆ କୂଅ ଥିବ, ଅଛି ସେଉଠୁ ପାଣି କାଢି ପିଇ ଦଉନ, ଏତେ କଥା କ'ଣ କହୁଛ? ଆଉ ତମକୁ କାହିଁ ଆମେ ଭୋଟ ଦେବୁ? ସମସ୍ତଙ୍କୁ କ'ଣ ଟ୍ୟାପ୍ରେ ପାଣି ଦେବୁ ବୋଲି କ'ଣ ଆମେ କ'ଣ ଠିକା ନାହିଁ? ଆଉ ତା ଛଡ଼ା ଯେଉଁମାନଙ୍କୁ ମିଳୁନି ସେମାନେ କେନ୍ଦ୍ର ସରକାରକୁ କହୁନାହାନ୍ତି? ଆଲୋ, କେନ୍ଦ୍ର ସରକାର ବା ଦଉଛନ୍ତି, ତମ ସରକାର ବା ନାଇଁ ଦରକାର ନାହିଁ ବୋଲି କହିକି ଟଙ୍କା ଗୁଡ଼ା ସବୁ ଫେରେଇ ଦଉଛନ୍ତି। ହଁ, ଝରଣା ପାଣି ମ୍ୟାଡ଼ାମ୍, ଏଉଠୁ ଜାଣ ଏଉଠୁ ବୁଝ, ଆମ ରାଜ୍ୟ ସରକାର କେତେ ଭଲ ଆଉ କେତେ ମହାନ। ଷଣ୍ଡ, କ'ଣ ଲୋକ କ'ଣ କହୁଛନ୍ତି ସବୁ ଶୁଣିଲଣି ଟି? କ'ଣ କହୁଛନ୍ତି? କହୁଛନ୍ତି ଅକର୍ମା ସରକାର, ପଙ୍ଗୁ ସରକାର। ସେମିତି କହିବନି, ଭଲ ବାଧୁଛି କହିଲେ। ଆମେ ଅକର୍ମା ସରକାର? ନାଇଁ, ଆମେ କ'ଣଟା ଅକର୍ମା ସରକାର ଟିକେ ମୋତେ କହିଲୁ? ଆରେ ଯାହା ନ ଦେଲୁ ନାହିଁ, ଏଇ ଆମେ ଯୋଉ ଟଙ୍କା ଦଉଛୁ ସେଇଥିରେ ତମେ ପାଣି ଘିକି ପିଉନ? ତମେ ଟଙ୍କା ଦଉଛ ଯେ, ହେଲେ ଟଙ୍କା ସେଇମାନଙ୍କ ହାତକୁ ଦଉଛ ଯୋଉମାନଙ୍କ ପାଖରେ ପିଇବା ପାଣି ଅଛି, ଆଉ ସେମାନେ ପିଉଛନ୍ତି। କ'ଣ ପିଉଛନ୍ତି ଜାଣିଛ? କ'ଣ? ମଦ, ମଦ ଢଙ୍କଣଙ୍ଗ। ଏ ଆଉ କିଛି କରନ୍ତୁ ନ କରନ୍ତୁ, ମୁଁ ଓଡ଼ିଶା ସରକାର ପାଣି ତ ଯୋଗେଇ ପାରିଲେନି, ହେଲେ ମଦ ଦୋକାନ ବେଶ ଭଲ ଭାବରେ ଜମେଇକି ରଖିଛନ୍ତି ତମ ସରକାର। ଏମିତି କ'ଣ କଥାବାର୍ତ୍ତା କରୁଛ ଗୋଟେ? କେମିତି କଥାବାର୍ତ୍ତା କରିବି? କିଛି ନ କହିଲା ଗୋଟେ ବେଶୀ କଥା କହୁଛ। ଆମ ରାଜ୍ୟ ସରକାର ଜନ୍ମଠୁ ଆରମ୍ଭ କରିକି ମଲା ପର୍ଯ୍ୟନ୍ତ ପଇସା ଦଉଛନ୍ତି, କ'ଣ କ'ଣ ଖେନେ କିଛି କିଛି କାହାକୁ କିଛି ବୁଝୁନ, ଯାହା ପାଇଲେ ମନ ହିସାବରେ କହିଯାଉଛ, ଆଣିପାରୁନ ବୋଧେ। ହେଲା, ରାଜ୍ୟ ସରକାରଙ୍କର ଏକଦମ ଖାସମ ଖାସ ଟୋକା, ମାର୍କେଟର ୱାନ୍ ପିସ୍ ଟୋକା, ବାବୁଲା ଜେନା ବାବୁଲା, ବୁଝିଲେ ହେଲା। ହେଇ ମାଠିଆ, ନାଇଁ ନାଇଁ ସରି ଝରଣା ମ୍ୟାଡ଼ାମ, ମୁଁ ଗୋଟେ କଥା କହିବି, ପାଣି ପାଇଁ ଏପର୍ଯ୍ୟନ୍ତ କିଏ କ'ଣ ମଲାଣି କି? ନାଇଁ, କିଏ ମରିଛି କି ତମେ କହୁନ? କେହି ତ ମରିନାହାନ୍ତି ନା, ଆଉ ଯେଉଁମାନେ ବି ମରିଥିବେ ସେ ଭୋକ ଉପାସରେ ମରିଥିବେ, କିନ୍ତୁ ପାଣି ପାଇଁ କେହି ମରିନଥିବେ। ନା, ତମର ସେ ବିଶୁଦ୍ଧ ପାନୀୟ ଜଳକୁ ପିଇକି ଲୋକ ରୋଗ ବୈରାଗରେ ପଡିକି ମରୁଛନ୍ତି ନା ନାଇଁ? ସେଇଥିପାଇଁ ଆମ ସରକାର ବିଜୁ କାର୍ଡ କରିଦେଇଛନ୍ତି। ହେଲା, ପାଣି ଯଦି ନ ପିଇ ପାରୁଛ ନାଇଁ, ଯାଅ ହସ୍ପିଟାଲରେ ଯାଅ, ଯାହା ଯେତିକି ଖର୍ଚ୍ଚ ହବ ବିଜୁ କାର୍ଡ ଦେଖେଇଦବ, ହେଇଯିବ। ତମ ବିଜୁ କାର୍ଡ ବା ଦେଖେଇଲା ବେଳକୁ କାମ କରୁନାହିଁ, ତମ ଲାଜ ଲାଗୁନି କହୁଛ? ଏ ସ୍ୱାଧୀନତାର 75 ବର୍ଷ ପୁରିଗଲା ପରେ ସ୍ୱାଧୀନତା କଥା ଛାଡ, ଏ ତମ ଦଳ ପା 22 ବର୍ଷ ହେଲା ଶାସନ କଲାଣି, ଏ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କୁ ତାଙ୍କ ମୌଳିକ ଅଧିକାର ଦେଇପାରିଲନି, ଖାଲି ବଡ ବଡ କଥା କହୁଛ। ଆମେ ଏ କାର୍ଡ ଦେଇଛୁ, ଆମେ ସେ କାର୍ଡ ଦେଇଛୁ, ଆମେ ସେ କାର୍ଡ ଦେଇଛୁ, ଆମେ ସେଇଠୁ ଓଲଟେଇ ଦେଇଛୁ, ଏଇଠି ଛତା କରିଦେଇଛୁ, ଦେଖିଲା କିଛି କରନ, ଛାଡ଼ ଛାଡ଼। ଅୟୋ ମାଠିଆ ମାଠିଆ, ଶୁଣ, ମତେ ଟିକେ କ୍ଲିୟର କରିକି କୁହ, ଅଧିକାର ନା ମୌଳିକ? ଇଏଟା ସେଇ ମୌଳିକ ଅଧିକାର, ଜନସାଧାରଣଙ୍କ ଯୋଉଟା ମୌଳିକ ଅଧିକାର, ଯୋଉଟା ପାଇବା ହକ ନିହାତି, ତମେ ସେଟା ଦେଇପାରୁନ? ଯାହା ତ ଆଇଲା ତମ ପେଟକୁ ନିଅଣ୍ଟ, ଆଉ ତମେ ସିନା ନିଅଣ୍ଟ ଅଣ୍ଟିଲେ ସିନା କାହାକୁ ବାଣ୍ଟିବ? ଭାରି ତ ବଡ ବଡ଼ କଥାବାର୍ତ୍ତା କରୁଛ, କଣ ଛାଡ଼ ଛାଡ଼, ନା କଣ ଛାଡ଼ ଛାଡ଼, ଆମେ ଛାଡ଼ିବୁ ନାହିଁ। ହେଲା, ଶୁଣ, ଏବେ କଟକରେ ଜାଣିଛ ନା ନାଇଁ? ଜାଣିନ କଣଟା? ଏବେ କଟକରେ 360 କୋଟି ଟଙ୍କାର ଜଳ ପ୍ରକଳ୍ପ ବସିଲା ନା ନାଇଁ? 10 ଲକ୍ଷରୁ ଉର୍ଦ୍ଧ ବା ପାଣି ପିଉଛନ୍ତି, ପିଇବେ ଲୋକ ପାଣି ପିଇବେ, ବସିଲା ଅନେଇଲ ବସିଲା ଯେ, ସିଏ ଖାଲି 10-11 ନେଇକି ବସେଇଲ କୋଉଠି? 13 ପିଇବେ 10-11 ସେଇ ମୁଣ୍ଡା ମୁଣ୍ଡି ସେଇ ପାଖାପାଖି, ଆଉ ସବୁ 2023 କୁ ଅନେଇଥିବେ, ପାଣି ନାମ କିଛି ନା। ଏତେ ଶୀଘ୍ର ତାହେଲେ ପ୍ରକଳ୍ପ ବସେଇଲେ କାହିଁକି? ଏ ମତେ ପଚାରୁଛ ନା ଉପରକୁ କାହାକୁ ପଚାରୁଛ? ମତେ ଯଦି ପଚାରୁଛ ମୁଁ କହୁଛି ଶୁଣୁ ନା କଣ, ଆରେ ଆଗକୁ ପଞ୍ଚାୟତ ଇଲେକ୍ସନଟା ଆସୁଛି ନା, ଆଉ ତମ ଦଳ ପରା ସବୁ ଚଟା ପାଟି, ଆଉ ତମେ ଯଦି ଠିକ ଟାଇମରେ ଏ କାମଟି ନ କରିବ ତାହେଲେ ଯୋଉ ହତ ଗଣତି ଭୋଟ ଗୁଡାକ କେମିତି ହାତେଇବ? ତମେ ନୁଙ୍ଗୁଡା ଦଳ, ସେମିତି କଥାବାର୍ତ୍ତା କରିବ ନା? କଣ କରିବା, ସେମିତି କଥାବାର୍ତ୍ତା କଲେ
ଘଣ୍ଟା ହେଲା ମାଠିଆ କରି ରଖୁଛନ୍ତି, ଯାଉ ନାହାନ୍ତି କି ନିଜେ ଛାଡୁ ନାହିଁ। ଅୟ ମାଠିଆ, ତମେ କଣ ମୋ ଉପରେ ଚଢି ଚଢି କହିଲ? ମାଠିଆ ସଠୁ ଗାଁ ଯାଏ ସିଏ ପିଇବା ପାଣି ଯୋଗେଇ ଦେଇଛନ୍ତି ନା ନାହିଁ? ହଁ ଯୋଗେଇଛନ୍ତି, ମୁଁ କଣ ମନା କଲି? ଲୋ ମା, ମୋର ପାପ ହବ ମନା କଲେ? ହେଲେ କୋଉଠି କହିଲ ସେ କାଗଜ କଲମ? ଆଗକୁ କିଛି ତମର ହେଇପାରୁନି। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିକି କହିଛନ୍ତି ଏବେ ବି ରାଜ୍ୟରେ 58% ଲୋକଙ୍କ ପାଖକୁ ପାଇପ ଜଳ ଯୋଗାଣ ହେଇନାହିଁ। ଏବେ ବି ମାନେ ଲେଖା ହେଇଛି ଅଧିକରୁ ଅଧିକ ସ୍ଥାନର ଲୋକମାନେ ସେ ଯୋଉ ଫ୍ଲୋରାଇଡ ସେଇ ପାଣି ପିଉଛନ୍ତି। ତମେ କହିଦେଲ କଣ ଆମେ ମାନିବୁ ନା କଣ? ନା ତମେ କାହିଁ ମାନିବ, ତମେ ଖଟ ଖାଇ ଖଟୁଳି ଖାଇବା ଲୋକ। ଦେଖିବ ଯାଅ ସବୁ ସ୍କୁଲ ଭିତରକୁ ଯାଅ, ଟିକେ ଭଲ ଭାବରେ ଦେଖିବ ପିଲା ଟ୍ୟାପ ପଚକିନି ଖୋଲିବେ, ପାଣି ଭଚକିନି ମାରିବ, ପଚକିନି ଖୋଲିବେ ପଚକିନି ବାହାରିବ। ଅୟ ମତେ କାହିଁକି ନାଚ ମାରିବ? ହେ ତମେ ଚଣ୍ଡିଖୋଲରୁ ପାଣି କାଖେଇକି ପଳେଇ ଆଇଛ, ତମକୁ ଲାଜ ମାରୁନି ମତେ ଲାଜ ମାରିବ? ଆ କହିଲା କଥା କଣ ବୋଉ, ୟା ତତେ ମୁଁ ସେତେବେଳୁ କଲ୍ କରିଥିଲି, ତୁ ମତେ ଏତେବେଳକୁ କଲ୍ କରୁଛୁ? ଏଇ ଶୁଣ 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 ବୋଉ, ଲୋ ବୋଉ ଶୁଣ, ଏଇ ସେ ଯୋଉ ତଳ ଷ୍ଟୋର୍ ରୁମ୍ରେ ଯୋଉ ଜିନିଷଟା ନାହିଁ ମୋର, ହେ ସେଟା ଶୀଘ୍ର ଏପଟକୁ ଘରକୁ ନେଇକି ଆସି ଉପରକୁ ଉଠେଇଦେଲୁ। ଆଲୋ ଭାସିଯିବ ଲୋ ବୋଉ, ଭାସିଯିବ। ଇଏ ବହୁତ ହେତେରିକି, ଆରେ ଖରା ହେଲେ କ'ଣଟା ହବ କହନି? ଖରା ହେଲେ କ'ଣ ହବ? ଆରେ ତୁ ବୁଝିପାରୁନୁ, ସାରା ରାଜ୍ୟରୁ ଯେତିକି ସ୍ତ୍ରୀ ଲୋକ ମାଠିଆ କଳସିରେ ପାଣି ଧରିକି ଆଇଛନ୍ତି, ସେମାନେ ଯଦି ରାଜଧାନୀରେ ଢାଳି ଦେବେ ଇଏ ପୁରା ପା ବନ୍ୟା ହେଇଯିବ। ଲୋ ତୁ ରଖିଲୁ ବୋଉ, ହସ କ'ଣ ପାଇଁ? ହସୁଛ କ'ଣ ପାଇଁ? ଆଉ ହସିବିନି କ'ଣ, କାନ୍ଦିବି? ଆଚ୍ଛା ମତେ ଗୋଟେ କଥା କହିଲ, ଓଡ଼ିଶାରେ ଯେତେ ସ୍କୁଲ ଅଛି ସବୁଠି ଟ୍ୟାପ୍ ଲାଗିଛି ଆଉ ସେଇଠୁ ସବୁଠୁ ପାଣି ବାହାରୁଛି, ଏଟା ହେଇଛି ନା ହେଇନି? ହଁ ହେଇଛି, କେନ୍ଦ୍ର ରିପୋର୍ଟିଂ ଅଲଗା କହୁଛି। କ'ଣ କହୁଛି ତମର କେନ୍ଦ୍ର ରିପୋର୍ଟ? ଏଇଆ କହୁଛି ସ୍କୁଲକୁ ଟ୍ୟାପ୍ ପାଣି ଯୋଗେଇବାରେ ଓଡ଼ିଶା ହଉଛି ଚତୁର୍ଥ। ଏବେ କହୁଥିଲେ ଚତୁର୍ଥ ପୋଜିସନରେ ଅଛନ୍ତି, ଖାଲି ପଞ୍ଚାୟତ ଇଲେକ୍ସନ ସରିଯାଉ ହେଲା, 2024 ଯୋଉ MLA ଇଲେକ୍ସନ ଅଛି ସିଏ ବି ସରିଯାଉ, ସରିଗଲା ପରେ ତାପରେ ଦେଖିବ ଆମ ଓଡ଼ିଶା ପୁରା ନମ୍ବର 1 ପୋଜିସନରେ ଥିବ, ସବୁ ସ୍କୁଲରେ ପୁରା ଟ୍ୟାପ୍ ନାଗିଥିବ, ପାଣି ବାହାରୁଥିବ, ପିଲା ପିଉଥିବ। ମାନେ ଏବେ ଯୋଉ କେନ୍ଦ୍ର ରିପୋର୍ଟ ଦେଇନି ସ୍କୁଲକୁ ଟ୍ୟାପ୍ ପାଣି ଯୋଗେଇବାରେ ଓଡ଼ିଶା ହଉଛି ଚତୁର୍ଥ, ତା ତଳକୁ ତଳକୁ ତମେ ଥିବ, ଉପରକୁ ଯାଇପାରିବନି ଜୀବନରେ। ନା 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 ନା, ଏଇଟା କେବେ ବି ହେଇନଥିବ, ଏଇଟା ହେଉଛି କେନ୍ଦ୍ରର ଗୋଟେ ନିହାତି ଗୋଟେ ବଡ଼ ଚାଲ। ଶୁଣ, ତମେ ତ କିଛି ଦେଖିନ, ସିଧା ମାଠିଆ ଧରିକି ପଳେଇ ଆଇଛ, ଚାଲ ଭିତର ଇଣ୍ଟେରିୟର ଏରିଆକୁ ଚାଲ, ଦେଖିବ ପୁରା ଆକାଶକୁ ଛୁଇଁଛି ପାଣି ଟାଙ୍କି। ହେଲା ତମେ ଆଉ କ'ଣ କରିବ କି, ତମ ଜୀବନରେ ଖାଲି ସେଇ ଟାଙ୍କି ମଲା, ଖାଲି ସେ ଟାଙ୍କି ଗୁଡାକ ଥୋଇ ଦେଇଥିବ, ତା ଦେହରେ ଟ୍ୟାପ୍ ଲାଗିନଥିବ, ପାଣି ଆସିନଥିବ, କରେଣ୍ଟ କନେକ୍ସନ୍ ନଥିବ, କିଛି ନଥିବ, ଖାଲି ଟାଙ୍କି ଟାଙ୍କି। ଏମିତି କହି କହିକି ତ ଲୋକଙ୍କୁ ଭୁଆଁ ବୁଲାଇକି ଭୋଟ ନଉଛ ଆଉ କ'ଣ? ଆଉ ତୁ କ'ଣ ଜାଣିଛ କି? ଭୋଟ ତ କିଛି ଦେଖୁନ, କିଛି ଜାଣୁନ, ଚାଲ ଯିବ ଚଣ୍ଡିଗଡ ଦେଖିବ କୋଉଠି ଗୋଟେ ଥିବ ପାଣି ଟାଙ୍କି ନିହାତି। ଆମେ ତ ଯାହା ଦେଖୁଛୁ ଦେଖୁଛୁ ଅନେଇଲ, ଏବେ ତମ ମୁଖିଆଙ୍କୁ ମାନେ ସରକାରଙ୍କୁ ବି ବୁଲାଇକି ନେଇକି ଦେଖିବାକୁ ଚେଷ୍ଟା କରୁଛୁ, ତମେ ଖାଲି ଦେଖ ଆମେ ମାନେ କଣ ସବୁ କରୁଛୁ ଆଗକୁ। ମାଉସୀ କଲା, ମାଉସୀ ମୁଁ ମାଉସୀ ବା ଦେଖାଉଛି। ଓକେ ଝରଣେ, ଆଉ ମତେ କୁଣ୍ଢେଇ ପକଉନୁ, ଆସିକି ମତେ କୁଣ୍ଢେଇ ପକା, ଆରେ ମତେ କୋଳରେ ଶୁଆଇକି ନା କହୁ। ତମର ଆଗ ଟିକେ ଶୋଇଲା, ହଁ ଛାଡ଼ ମୁଁ କାନ୍ଧ ଦେଉଛି। ଇଏ କଥା କ'ଣ କି, ଆମ ନେତାମାନେ ଗାଁକୁ ଗଲେ ଯେଉଁଭଳିଆ ହଟହଟା ହେଉଛନ୍ତି କ'ଣ ହବ କୁହନି? ଇଏ ନେତାମାନଙ୍କୁ ହଟହଟା କରିବା ପାଇଁ ଇଏ ଜନତା ଆଉ ଜନତା ଅବସ୍ଥାରେ ନାହିଁ, ମାଇ ଜନତା ମାନେ ସହରକୁ ଆଇଲେଣି, କ'ଣ ଯେ ହବ କିଛି ଗୋଟେ କରିବାକୁ ପଡ଼ିବ। ଛାଡ଼ ମତେ ଲାଗିଲାନି ତମେ ଆଉ ଆଡ୍ରେସ୍ ମତେ କହିବନି, ଏତେ ବା ତମର ସେଇ ଦଳ ଲୋକ ଗୋଟାଏ ନାଉର ମଞ୍ଜି, ତମେ କ'ଣ ମତେ କହିବ? ମୁଁ ଆଉ ମାଠିଆ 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 ରଖିବୁନି ବୋଲି। ହଁ ଝରଣା ମ୍ୟାଡ଼ାମ ଶୁଣ, ମୋର କଥା ପଚାରିଥାନ୍ତି, ମୁଁ କ'ଣ କହୁଥିଲି କି
ତମେ କଣ ସତରେ ଇଏ ମାଠିଆରେ ପାଣି ଧରିକି ଏତେ ଦୂରରୁ ଆଇଛ? ଅଧ ଘଣ୍ଟା ଘଣ୍ଟାଏ ମୋ ସାଙ୍ଗରେ କଥା ହେଲା ପରେ ତମକୁ କଣ ଲାଗିଲାନି ମୁଁ ସତ କହୁଛି ବୋଲି? ମୁଁ ତମର ମିଛୁଆ ବାବୁଲା ଜେନା ସରକାରୀ ଦଳର ଏକ ନମ୍ବର ଟୋକା ମାର୍କେଟର ୱାନ୍ ପିସ୍ ବାବୁଲା।